ରୋଜଗାର ଛଡ଼େଇ ନେଲା ବିଏମ୍ସି। ପରିବାର ପୋଷିବା ତ ଦୂରର କଥା, ପିଲାଙ୍କ ମୁହଁରେ ଦାନା ଦେବା ଏବେ ଅସମ୍ଭବ। କାହା ଘରେ ଚୁଲି ଜଳୁନି ତ ଆଉ କିଏ ଆତ୍ମହତ୍ୟା କରିବା ପାଇଁ ମାନସିକ ସ୍ତରରେ ହେଉଛି ପ୍ରସ୍ତୁତ। ଭଗବାନ ଦୃଷ୍ଟିଶକ୍ତି ନ ଦେଇ ଦୁନିଆ ଦେଖିବାରୁ ବଞ୍ଚିତ କରିଥିଲେ। ଏବେ ବିଏମ୍ସି ଜୀବିକା ଛଡ଼େଇ ନେଇ ଜୀବନ ସହିତ ଖେଳୁଥିବା ଅଭିଯୋଗ କରିଛନ୍ତି ଏ ଦିବ୍ୟାଙ୍ଗମାନେ। ଏ ଦୁଃଖ ହେଉଛି ମାର୍କେଟ ବିଲ୍ଡିଂରେ ଥିବା ଦିବ୍ୟାଙ୍ଗ ଉଠା ଦୋକାନୀମାନଙ୍କର। 20 ବର୍ଷ ଧରି ମାର୍କେଟ ବିଲ୍ଡିଂରେ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରିଥିଲେ ଏ ଦିବ୍ୟାଙ୍ଗ ଦୋକାନୀ। ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀଙ୍କ ଭିତରେ ଥିବା ସମସ୍ୟାକୁ ନ ତୁଟାଇ ବିଏମ୍ସି ପକ୍ଷରୁ ମାର୍କେଟ ବିଲ୍ଡିଂରେ ଉଠା ଦୋକାନ ଉଚ୍ଛେଦ ନିଷ୍ପତ୍ତି ପରେ ସତେ ଯେମିତି ଏମାନେ ବେସହାରା। ମାର୍କେଟ ବିଲ୍ଡିଂରେ ଉଠା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ ପାଖାପାଖି 20ରୁ ଉର୍ଦ୍ଧ ପରିବାର। ମାର୍କେଟ ବିଲ୍ଡିଂରେ ଉଠା ଦୋକାନ ଉଚ୍ଛେଦ ପରେ ଏମାନେ ଜିଇଁବେ କେମିତି ସେ ଚିନ୍ତାରେ। ଆଜ୍ଞା, ଆମେ ମାର୍କେଟ ବିଲ୍ଡିଂରେ ଉଠା ଦୋକାନ କରିକି ଚଳୁଥିଲୁ ଆଜ୍ଞା। ୱିଙ୍ଗ ମେସିନ୍, କିଛି ଇୟରବଡ଼, ନେଲ୍ କଟର, ଗନ୍ଧକର୍ପୂର ଆଉ ସେଫ୍ଟି ପିନ୍, ଛୁଞ୍ଚି ସୂତା, ଏହାକୁ ବିକ୍ରି କରିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ବିଏମ୍ସି ଅର୍ଡ଼ର କରିକି ସେଠୁ ଆମକୁ ଖାଲି କରିବାକୁ ଅର୍ଡ଼ର କରିଛନ୍ତି, ସେ ଖାଲି କରିଛନ୍ତି ଆମକୁ। ସେଠୁ ଆମର ଥଇଥାନ ପାଇଁ ଆମେ ଜଣାଇବାକୁ ଆସିଥିଲୁ, ଆମେ କେମିତି ଚଳିବୁ, ଆମ ଜୀବିକା କେମିତି ବଞ୍ଚିବ, ଜୀବିକା ବଞ୍ଚିଲେ ଆମ ଜୀବନ ବଞ୍ଚିବ। ଆମ 22 ବର୍ଷର ସରକାରଙ୍କୁ ଆମେ ଅଭିଯୋଗ ଦେଇ ଆଗରୁ ଯାଇଥିଲୁ, ଆଜି ବି ମଧ୍ୟ ଦେବାକୁ ଆସିଛୁ ଆଜ୍ଞା। ଆଜ୍ଞା, ମୋର ଯେଉଁ ଆମର ଘର ପାଇଁ ଯେଉଁ ରେ ଆବାସ ସମସ୍ତଙ୍କୁ ଦିଆଯାଉଥିଲା, ମୋର ରେ ଆବାସ ରାଜୀବ ଆବାସର ମୁଁ ସମସ୍ତଙ୍କୁ ଜଣାଇଥିଲି। ମୁଖ୍ୟମନ୍ତ୍ରୀ ବହୁ 2017 ଠାରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଇକି ଆସିଛି, କୌଣସି ତା'ର ବିଫଳିତ ମୋର ସଫଳିତ ହେଉନି, ସବୁ ବିଫଳିତ ହେଉଛି। ତାମାନେ ଦେଖନ୍ତୁ, ମନ୍ତ୍ରୀ କଥା ବି ଏଠି ରହୁନି କି ମନ୍ତ୍ରୀ ପାଖକୁ ମୋ କାଗଜ ଯାଉଛି ନାହିଁ ତା ବି ମଧ୍ୟ ମୁଁ ଜାଣିପାରୁନି। ବଡ଼ ଦୁଃଖଦାୟକର କଥା। ସ୍ୱାବଲମ୍ବୀ ହୋଇ ଜୀବନ ଜିଉଁଥିବା ଦିବ୍ୟାଙ୍ଗଙ୍କୁ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ କରିଛି ବିଏମ୍ସି। ପୂର୍ବରୁ ମାର୍କେଟ ବିଲ୍ଡିଂରେ ବିଏମ୍ସି ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ଦିଆଯାଇଥିବା ଖୋଲା ସ୍ଥାନରେ ପାଇପ୍ଲାଇନ୍ ଯିବା ସହିତ ପୂର୍ବରୁ ହିଁ ଦିବ୍ୟାଙ୍ଗମାନଙ୍କୁ ବିଏମ୍ସି ଠକିଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବିଏମ୍ସି କମିଶନରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଜଣାଇଛନ୍ତି ଦିବ୍ୟାଙ୍ଗ ହେଲେ ଫଳଶୂନ। ଏଇଟା ତ ଆଶା ନୁହଁ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଏଇ ଅଫିସରେ ମାନେ ରହିବା କଥା, ତାଙ୍କରି ଆଗରେ ଆମେ ଦରଖାସ୍ତଟି ଦେଇକି ଆମେ ଜାଣିଲୁ। କିନ୍ତୁ ଦୁଃଖର ବିଷୟ ହେଇକି ଯେ ମୁଖ୍ୟମନ୍ତ୍ରୀ ନିଜେ ଏଇଠି ନାହାନ୍ତି, ଆମର ଆଶା ପ୍ରକୃତି ନାହିଁ ଆଜ୍ଞା। ଆମେ ଏଇଠି ଯେହେତୁ ବକ୍ସରେ ଗଳାବ, ଆମର ଦରଖାସ୍ତଟା ଡଷ୍ଟବିନ୍କୁ ଯିବ, ତ ଆମକୁ ଭରସା ନାହିଁ, ଆମେ ଲାଷ୍ଟକୁ ରାଜରାସ୍ତାରେ ବସିବୁ। ଆଶା ତ ଏମିତି ଆଗରୁ ବି ଆମେ କରି ଆସିଛୁ, ଦୋକାନ ଖଣ୍ଡେ ଆପଣଙ୍କ ପାଇଁ ଭେଣ୍ଡି ରୁମ୍ ଖଣ୍ଡେ ମିଳିବ ବୋଲିକି ବହୁତ ଥର ଅଭିଯୋଗ ବି କରିଛୁ, କିଛି ଫଳ ମିଳିନି। ଲାଷ୍ଟକୁ ସେବେଳେ ଯଦି ସଂଗ୍ରାମ କରୁଛୁ, ଚେଷ୍ଟା କରୁଛୁ, ଯଦି କିଛି ନହେଲା ରାଜରାସ୍ତାରେ ଓହ୍ଲେଇବୁ ବସିବୁ, ଯଦି ସେଇଥିରେ ଫଳପ୍ରଦ କିଛି ନହେଲା ଲାଷ୍ଟକୁ ସୁସାଇଡ୍ କରିବାକୁ ବାଧ୍ୟ। ସ୍ୱାବଲମ୍ବୀ ଜୀବନ ଜିଇଁବା ପରିବର୍ତ୍ତେ ଏବେ ବେସାରା 20ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପରିବାର। ବେଳ ଥାଉ ଥାଉ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ନ କଲେ ସମସ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ଏହି ଦିବ୍ୟାଙ୍ଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।